ୱେମେନ୍ ରିଜର୍ଭେସନ୍ ବିଲ୍ଟା ଖାଲି ବିଜେପି କିମ୍ବା କଂଗ୍ରେସ କିମ୍ବା ବିଜେଡ଼ି କିମ୍ବା ଅନ୍ୟ ସାମ୍ପ୍ରଦାୟିକ ଦଳ ମଧ୍ୟରେ ସୀମିତ ନୁହଁ ଯେତେବେଳେ ୱେମେନ୍ ରିଜର୍ଭେସନ୍ ପରି ବିଲ୍ ଆସେ ସେତେବେଳେ ଗୋଟେ ମହିଳା ଜାତି ଗୋଟେ ବର୍ଗର ଉନ୍ନତି ହୁଏ ସେମାନେ ମାନେ ଉଚ୍ଚ ପଦବୀ ପାଆନ୍ତି ସେମାନେ ସମୃଦ୍ଧ ହୁଅନ୍ତି ତେଣୁ ଏହାକୁ ଆମେ କୌଣସି ରାଜନୈତିକ ଦଳର ରୂପରେଖ ଦେଇକି ତାକୁ ଗୋଟିଏ ରାଜନୈତିକ ଦଳରେ ସୀମିତ ରଖିବା ତାହା ଆଧାରରେ ଭୋଟ୍ ମାଗିବା ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାନେ ଅଗଣତାନ୍ତ୍ରିକ ଭାବେ ଏବଂ ଏହାକୁ ଠିକ ଅଛି ସରକାର ଆଣିଲେ କିନ୍ତୁ ମହିଳାମାନଙ୍କର ସମୂହ ଚିନ୍ତା ଯେତେବେଳେ କରାଯାଏ ସାମୁହିକ ଭାବେ ଏହା ମହିଳାମାନଙ୍କର ଉନ୍ନତିକରଣ କରିବ ଏବଂ ଏହା ପାଇଁ ପ୍ରତ୍ୟେକ ମହିଳା ଖୁସି ଏବଂ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି ସେ ଯେକୌଣସି ଦଳର ମଧ୍ୟ ହୁଅନ୍ତୁ ଯେମିତି ବିଜେଡ଼ି ଦଳର ନେତ୍ରୀ କହିଲେ ଯେମିତି ମୁଁ କହୁଛି ଯେମିତି ଅନ୍ୟ ସାଧାରଣ ମହିଳା କହିବେ ଏହା ପ୍ରତ୍ୟେକ ମହିଳା ବର୍ଗଙ୍କର ଉନ୍ନତି କରିବ ଏହା ଆଗାମୀ ନିର୍ବାଚନରେ ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦେବ କିନ୍ତୁ ମୋର ପ୍ରଶ୍ନ ଏଠି ରହିଗଲା ଦୁର୍ଗାଶିଷ ଭାଇ ପଚାରିବା ଯେ ଡିଲିମିଟେସନ୍ ସହିତ Uh, महिला रिजर्वेशन बिल आसीबो जदी डिलिमिटेशन हुए तो कोन 81 3 आर्टिकल अमेंड आउथरे होबो जहा वाजपेयी जी 2001 रे करथिले जाव जदी हेय जा मध्यम जाय ताहाले को क्राइटेरिया रे को को सीट महिला को संरक्षण करा जिवो ओडिसा को को सीट महिला को दिया जिवो भारतवर्ष रो को, को okay, सीट लंबा, लंबा प्रोसेस